ସଙ୍କଟରେ ନଡ଼ିଆ ଚାଷୀ। ବାତ୍ୟା ଫୋନିକୁ ଦୁଇ ବର୍ଷ ବିତିଥିଲେ ବି ଚାରା ପାଇପାରିଲେ ନାହିଁ ଚାଷୀ। କାଗଜ କଲମରେ ଚାଲିଛି ପିପିଲିରେ ନଡ଼ିଆ ଚାଷ ଚାରା ରୋପଣ। ଚାରା ଯୋଗାଇଥିବାରେ ବିଫଳ ପିପିଲି ଉଦ୍ୟାନ ବିଭାଗ ଆଉ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ବାତ୍ୟା ଉଜାଡ଼ି ଦେଇଥିଲା ଜୀବିକା। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ହଜାର ହଜାର ନଡ଼ିଆ ଗଛ କ୍ଷତିଗ୍ରସ୍ତ ହୋଇଥିଲା। ସରକାରୀ ଆକଳନ ଅନୁସାରେ ଜିଲ୍ଲାର ପ୍ରାୟ ଏଗାରଟି ବ୍ଲକରେ 9400 ହେକ୍ଟରରୁ ଅଧିକ ଜମିରେ ନଡ଼ିଆ ଚାଷ କରିଥିଲେ ଚାଷୀ। ସେଥିରୁ ପ୍ରାୟ 6900 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ବେଳେ 1,40,730 ଜଣ ଚାଷୀ ପ୍ରଭାବିତ ହୋଇଥିଲେ। ଏହାପରେ ନଡ଼ିଆ ଚାଷ ପୁନରୁଦ୍ଧାର ପାଇଁ ଜିଲ୍ଲାର ପିପିଲି, ନିମାପଡ଼ା, ସତ୍ୟବାଦୀ ଓ ପୁରୀ ସଦର ବ୍ଲକକୁ ଚାରା ଯୋଗାଇ ଦେଇଥିଲେ ସରକାର। ପିପିଲିରେ 2,657, ନିମାପଡ଼ାରେ 616, ସାକ୍ଷୀ ଗୋପାଳରେ 3,005 ଜଣ ଚାଷୀଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଇଥିବା କୁହାଯାଉଛି। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ପିପିଲି ବ୍ଲକରେ ଏବେ ସୁଦ୍ଧା ଚାରା ପାଇବାରୁ ବଞ୍ଚିତ ଅଛନ୍ତି କ୍ଷତିଗ୍ରସ୍ତ ନଡ଼ିଆ ଚାଷୀ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଅନ୍ୟପଟେ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ତାଙ୍କର ଯେଉଁ ସ୍କିମ୍ କରାଯାଇଥିଲା, ପ୍ରତିବର୍ଷ ନଡ଼ିଆ ଚାରା ଯୋଗାଇ ଦିଆଯିବ ଏବଂ ଦ୍ୱିତୀୟ ବର୍ଷ ଯେଉଁ ଚାଷ ଗଛ ନଷ୍ଟ ହୋଇଛି ସେ ବାବଦରେ ରିପ୍ଲେସମେଣ୍ଟ କରାଯିବ ଏବଂ ପୁଣି ରକ୍ଷଣାବେକ୍ଷଣ ପାଇଁ ପଇସା ଦିଆଯିବ। କିନ୍ତୁ ପ୍ରଥମ ବର୍ଷରୁ ବର୍ତ୍ତମାନ ସୁଦ୍ଧା ବି 2,000 ଚାଷୀ ପାଇନାହାନ୍ତି ନଡ଼ିଆ ଚାରା ଏବଂ ଏ ବର୍ଷରୁ ରିପ୍ଲେସମେଣ୍ଟ ଆସିନି, ପଇସା ଆସିନି। ତେଣୁ ନଡ଼ିଆ ଚାଷ ପିପିଲି ବ୍ଲକରେ ଯେଉଁ ନଡ଼ିଆ ଚାଷ ଉପରେ ଅନେକ ପରିବାର ନିର୍ଭର କରୁଥିଲେ, ଯେଉଁମାନଙ୍କର ନଡ଼ିଆ ଚାଷରୁ ପିଲା ପାଠ ପଢ଼ୁଥିଲେ, ନିଜର ପରିବାର ଚଳୁଥିଲା, ସେ ବର୍ତ୍ତମାନ ବହୁତ ଅନ୍ତଶନ୍ତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରପର ଯେଉଁମାନେ ଚାଷୀ ଡିପେଣ୍ଡ କରନ୍ତି, ଚାଷ ହେଉଛି ତାଙ୍କର ନଡ଼ିଆ ଧାନ ଆଉ ଚାଷରୁ ସେ ନଡ଼ିଆରୁ ଯେତିକି ଆସିଲେ ସେ ସେତିକି ତାଙ୍କର ଗୁଜୁରାଣ ମେଣ୍ଟେନ୍ କରନ୍ତି। କିନ୍ତୁ ଏଠି ଆମକୁ ଚାଷୀଙ୍କି ମିଳୁନାହିଁ, ଚାଷରୁ ମିଳୁନାହିଁ କିଛି, ଯେ ନଡ଼ିଆ ଚାରା ଦିଆଯାଉ, ସାର କିଛି ଦିଆଯାଉ, ସେସବୁର ସୁବିଧା କିଛି ନାହିଁ। ଆଉ ଏବେ ବି ଆମେ ମନ ଭିତରେ ଆଶା ରଖିଛୁ, ଯଦି ସରକାର ଆମକୁ କିଛି ପ୍ରୋତ୍ସାହନ ଦିଅନ୍ତି ଚାଷ ପାଇଁ ନଡ଼ିଆ ଗଛ ସାର, ଆମେ କିଛି ଉପକୃତ ହେବୁ। ବାତ୍ୟା ଫୋନିର 2 ବର୍ଷ ପରେ ମଧ୍ୟ ନଡ଼ିଆ ଚାଷର ପୁନରୁଦ୍ଧାରରେ ସେଭଳି କୌଣସି ପରିବର୍ତ୍ତନ ଆସିନାହିଁ। ପିପିଲି ବ୍ଲକରେ ପ୍ରାୟ 1,000 ଉର୍ଦ୍ଧ୍ୱ ଚାଷୀ ଏବେ ସୁଦ୍ଧା ଚାରା ପାଇବାରୁ ବଞ୍ଚିତ ଅଛନ୍ତି। ଅନ୍ୟପଟେ ସପ୍ତାହକ ଭିତରେ ସେମାନଙ୍କୁ ଚାରା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ। ଗଛ ସମସ୍ତଙ୍କୁ ଦିଆ ହେଇପାରିଲାନି ଗଲା ବର୍ଷ, ତେଣୁ ଏ ବର୍ଷ ଯେଉଁମାନେ ଗଲା ବର୍ଷ ପାଇନାହାନ୍ତି ଅଛତ ତାଙ୍କର ୱାର୍କୋଡ୍ ଆପ୍ରୁଭ୍ ହେଇକି ଅଛି, କେବଳ ସେମାନଙ୍କୁ ଏ ବର୍ଷ ଦେବା ପାଇଁ ପ୍ରୋଗ୍ରାମ୍ ଅଛି। ମାନେ ତାଙ୍କର ଲିଷ୍ଟ ମାନେ ଗଲା ବର୍ଷ ଆପ୍ରୁଭ୍ ହେଇଛି ଏନ୍ଆର୍ଜିଏସ୍ରେ, କିନ୍ତୁ ସେମାନେ ଗଛ ପାଇନାହାନ୍ତି, ସେମାନଙ୍କୁ ହିଁ ପ୍ରଥମେ ଦିଆହେବ। ସେମାନଙ୍କୁ ଏଇ ଆସନ୍ତା ସପ୍ତାହ ଭିତରେ ହିଁ ସବୁ ସପ୍ଲାଏ ହେଇଯିବ। ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷୀମାନେ ରାଜ୍ୟ ତଥା ରାଜ୍ୟ ବାହାରକୁ ନଡ଼ିଆ ଯୋଗାଇ ଏହାର ଚାହିଦା ବଢ଼ାଉଥିବା ବେଳେ ବାତ୍ୟା ଫୋନିରେ ଏବେ ରାଜ୍ୟ ବାହାରୁ ଆସୁଥିବା ନଡ଼ିଆ ଉପରକୁ ନିର୍ଭର କରିବାକୁ ପଡ଼ୁଛି। ଏଠି ପ୍ରଶ୍ନ ଉଠୁଛି, ଚାଷୀଙ୍କ ପ୍ରତି ପ୍ରଶାସନର କାହିଁକି ଅଣଦେଖା? ଉଦ୍ୟାନ ବିଭାଗ ଅଧିକାରୀଙ୍କର କେବେ ନଜର ପଡ଼ିବ ଏମାନଙ୍କ ଉପରେ? ସରକାରଙ୍କ ପ୍ରୋତ୍ସାହନ ରାଶି ଏହି କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ପହଞ୍ଚି ପାରିବ ତ? ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।